ଭିଜିଲାନ୍ସ ରେଡ୍ରେ ଖୋଲୁଛି ଆୟୁର୍ବେଦିକ କଲେଜ ଅଧ୍ୟକ୍ଷଙ୍କ ସମ୍ପତ୍ତି ପେଡ଼ି, ଚାରିଆଡ଼େ ମାଳମାଳ ପ୍ଲଟ୍। ଆୟୁର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଓ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ଘର ଓ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ରେଡ୍ ଚଳାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ତିନିଟି ବହୁତଳ କୋଠା ରହିଛି। ପୁରୀର ପ୍ରାଇମ୍ ଲୋକେସନ୍ରେ ରହିଛି 16 ପ୍ଲଟ୍, ସାକ୍ଷୀଗୋପାଳ ବ୍ଲକ୍ ଛକରେ ରହିଛି 3 ମହଲା କୋଠା, ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁରରେ 2 ମହଲା ଘର ଏବଂ ଗୋପ ସୋରିଷପଦାରେ ରହିଛି ଗୋଟିଏ ଘର। ସେହିଭଳି ଗୋପ ପିପିଲି ସତ୍ୟବାଦୀର ପ୍ରାଇମ୍ ଲୋକେସନ୍ରେ ଠାବ ହୋଇଛି 16 ପ୍ଲଟ୍, ବ୍ୟାଙ୍କରେ 50 ଲକ୍ଷ ଟଙ୍କାର ଜମାରାଶି ରହିଛି। ତିନିଟି ଦାମୀ ଚାରିଚକିଆ ଗାଡ଼ି ଠାବ କରିଛି ଭିଜିଲାନ୍ସ ଟିମ୍। ସେହିଭଳି ପୋଷ୍ଟାଲ ଓ ବୀମା ଜମାର ଆକଳନ ଜାରି ରହିଛି। ଆଜି ପୁରୀ, ସମ୍ବଲପୁର, ବଲାଙ୍ଗୀରରେ ଥିବା ଅଫିସ୍ ଓ ଘର ସମେତ ଏକକାଳୀନ 6 ସ୍ଥାନରେ ରେଡ୍ ଚଳାଇଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ରେଡ୍ ଜାରି ରହିଛି କିନ୍ତୁ ବର୍ତ୍ତମାନ ମାଳମାଳ ପ୍ଲଟ୍ ଏବଂ ଘର ଠାବ ହେଲାଣି। ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ ଆୟୁର୍ବେଦିକ କଲେଜ ହସ୍ପିଟାଲର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଦର୍ଶନ ବେହେରାଙ୍କର ମାଳମାଳ ପ୍ଲଟ୍ ଏବଂ ଏକାଧିକ ଘର 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ବର୍ତ୍ତମାନ ଯାଏ ଠାବ କରିଛନ୍ତି ଭିଜିଲାନ୍ସ ଟିମ୍ ଏବଂ ଭିଜିଲାନ୍ସ ଭୁବନେଶ୍ୱର ସ୍ୱତନ୍ତ୍ର ଜଜ୍ଙ୍କ ଅନୁମତି କ୍ରମେ ଏହି ଚଢ଼ଉ ସକାଳୁ ଜାରି ରହିଛି। ଯୋଉ ଚଢ଼ଉରେ କି 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ତେଣୁ ଏପର୍ଯ୍ୟନ୍ତ ଯୋଉ ସମ୍ପତ୍ତି ମିଳୁଛି ସେ ଚକିତ ହେଇଗଲା ଭଳି ସମ୍ପତ୍ତି, 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ 3ଟି ଦାମୀ ଗାଡ଼ି ମିଳିଛି, 16 ପ୍ଲଟ୍ ଏବଂ ଯୋଉ ପ୍ରାଇମ୍ ଲୋକେସନରେ ରହିଛି ଏ ପ୍ଲଟ୍ ଗୁଡ଼ିକ ଏବଂ ଯାହା ଘର ବହୁତଳ ଘର ତାଙ୍କର ରହିଛି, 3ଟି ଘର ଏପର୍ଯ୍ୟନ୍ତ ଠାବ କରାଯାଇଛି ଏବଂ ଯୋଉ 3ଟି ଘର ତା ଭିତରେ 4 ମହଲା ଘର ମଧ୍ୟ ରହିଛି ଏବଂ 16ଟି ଯାକ ପ୍ଲଟ୍ ଯଦି ଆପଣ ଦେଖିବେ ଇଏ ସବୁ ପ୍ରାଇମ୍ ଲୋକେସନରେ ପୁରୀର ବିଭିନ୍ନ ସ୍ଥାନରେ ରହିଛି ଏ ଜାଗା ଗୁଡ଼ିକ ଏବଂ ତାଙ୍କର ୟା ବ୍ୟତୀତ ଆଉ କ'ଣ କ'ଣ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାହା ଯାଞ୍ଚ ଜାରି ରହିଛି। କେତେ ଇନ୍ସୁରାନ୍ସ ରହିଛି ତାହା ଯାଞ୍ଚ ହେଉଛି। ପୋଷ୍ଟାଲ ଇନ୍ସୁରାନ୍ସ ଏବଂ ଅନ୍ୟ ଡିପୋଜିଟ୍ର ଆକଳନ କରୁଛି ଭିଜିଲାନ୍ସ ଏବଂ ସନ୍ଧ୍ୟା ସୁଦ୍ଧା ଆଉ କିଛି ତଥ୍ୟ ଆସିପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି ସେଥିରୁ ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ରୂପେ ତାଙ୍କର ସମ୍ପତ୍ତି, ଆୟବହିର୍ଭୂତ ସମ୍ପତ୍ତି ରହିଛି। ତାଙ୍କର ଯାହା ସମ୍ପତ୍ତି ରହିଛି ତାହା ତାଙ୍କ ରୋଜଗାର ଠାରୁ ବାହାରର ସମ୍ପତ୍ତି ଏବଂ ସେହି ଅନୁସାରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଆହୁରି ଯାଞ୍ଚ ଚଳାଇଛି। ତେଣୁ 16 ପ୍ଲଟ୍ ବା 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଇଏ ଛୋଟ କଥା ନୁହେଁ। 3ଟି ଘର ଏବଂ ଯୋଉ ଗାଡ଼ି ଗୁଡ଼ିକ ରହିଛି ସେ ଗାଡ଼ି ମଧ୍ୟ କଷ୍ଟଲି ଗାଡ଼ି ଏବଂ ଯେତେବେଳେ 3ଟି ଗାଡ଼ି କଷ୍ଟଲି ଗାଡ଼ି ତାଙ୍କର ଦାମୀ ଗାଡ଼ି ରହିଛି ଆପଣ ଚିନ୍ତା କରନ୍ତୁ ଜଣେ ପ୍ରଫେସର ଡକ୍ଟର ଯୋଉଭଳି ଭାବରେ ଜଣେ ଅଧ୍ୟକ୍ଷ ଆୟୁର୍ବେଦିକ ମେଡିକାଲ କଲେଜର ସମ୍ପତ୍ତି ଆହୁରି କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି। ନିହାତି ରେଡ୍ ସରିଲେ ଏବଂ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ରେଡ୍ ଏବେ ବି ଚାଲିଛି ଏବଂ 3ଟି ବିଲ୍ଡିଂ, 16 ପ୍ଲଟ୍, 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ଏହା ସହିତ 3ଟି ଦାମୀ କାର୍ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ମାଳମାଳ ସମ୍ପତ୍ତି ଠାବ ହୋଇଛି ଯାହାକି ଚକିତ କରିଛି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।